ନିଆଁ ଭଳି ଭାଇରାଲ ହେଉଛି ଗୋଟିଏ ଖବର। କ'ଣ ସତରେ ବନ୍ଦ ହେଇଯିବ କି ଇନଷ୍ଟାଗ୍ରାମ ଫିଲ୍ଟର? ଏହି ଖବର ଶୁଣିବା ପରେ ଚିନ୍ତାରେ ଅଛନ୍ତି ଝିଅମାନଙ୍କ ଠାରୁ ଆରମ୍ଭ କରି ଆଣ୍ଟିମାନେ। ଏହା ସତ ନା ଗୁଜବ? କାରଣ ଏହି ଖବର ପ୍ରସାରିତ ହେବା ପରଠାରୁ ଖାଇବା ଛାଡ଼ିଦେଲେଣି ଝିଅମାନେ ଏବଂ ଚାରିଜଣ ଝିଅ ଏହି ଖବର ଶୁଣିବା ପରେ ଆତ୍ମହତ୍ୟା ଉଦ୍ୟମ କରି ଦୁବ ଗଛରେ ଦୌଡ଼ି ଦେବାକୁ ଯାଇ ବିଫଳ ହୋଇଛନ୍ତି। ମୋ ପାଟି ଅଖାଡୁଆ। ଏହି ଖବରକୁ ନେଇ ବଡ଼ ଖୁଲାସା କଲେ ଇନଷ୍ଟାଗ୍ରାମ ମାଲିକ। କହିଲେ, ଏହା ଏକ ଗୁଜବ। କହିଲେ, କେବେ ବି ବନ୍ଦ ହେବନି ଇନଷ୍ଟାଗ୍ରାମ ଫିଲ୍ଟର, ବରଂ ନୂଆ ନୂଆ ଫିଲ୍ଟର ଝିଅମାନଙ୍କୁ ଯୋଗାଇ ଦେବ ଇନଷ୍ଟାଗ୍ରାମ। ଏପଟେ ଫିଲ୍ଟରକୁ ବନ୍ଦ କରିବାକୁ ରାଜରାସ୍ତାକୁ ଓହ୍ଲେଇଲେ ରାଜ୍ୟର ଯୁବକମାନେ। କହିଲେ, ଆମ୍ଭମାନଙ୍କ ଆଖି ବାର ବାର ଧୋକା ଖାଉଛି ଆଉ ଭାଉ ଖାଉଛନ୍ତି ଇନଷ୍ଟା ଫିଲ୍ଟରରେ ଝିଅମାନେ। ଏନେଇ ଖଣ୍ଡଗିରି ଥାନାରେ ଏକ ଏଫଆଇଆର ଦର୍ଜ କରିଛନ୍ତି ରାଜ୍ୟ ଯୁବକମାନେ। ଆହୁରି ମଧ୍ୟ କହିଛନ୍ତି, ଯଦି ଫିଲ୍ଟର ବନ୍ଦ ନ ହୁଏ, ଆଗାମୀ ଦିନରେ ରାସ୍ତାରେ ନିଆଁ ଜଳିବ ଆଉ ନିଆଁ ଜାଳିବେ ରାଜ୍ୟର ସବୁ ଯୁବକମାନେ। ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।